ଦେଖନ୍ତୁ ଏଥିରେ ପାଞ୍ଚଟି ଜିଲ୍ଲାର ଜିଏସ୍ଟି ଏନ୍ଫୋର୍ସମେଣ୍ଟ ଟିମ୍ ସାମିଲ ହୋଇଛନ୍ତି ଏବଂ ତା ସହିତ ମାଇନିଂ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି। ଇଏ ହେଉଛି ସେ ବିରାଜ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ। ଏ ପରିସରରେ ଭିନ୍ନ ଭିନ୍ନ ଜିଲ୍ଲାରୁ ଯେପରିକି ସମ୍ବଲପୁର କୁହନ୍ତୁ, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ରାଉରକେଲା, ଏହିଭଳି ପାଞ୍ଚଟି ଜିଲ୍ଲାରୁ ଆସିଛନ୍ତି। ଡେପୁଟି କମିଶନର ପାହ୍ୟାର ଅଧିକାରୀ ଅଛନ୍ତି ଏବଂ ଅନ୍ୟ କର୍ମଚାରୀ ଅଛନ୍ତି। ଆପଣ ଦେଖୁଛନ୍ତି ସିଟି ଜିଏସ୍ଟି ବିଭାଗର ଜଣେ ଅଧିକାରୀ ଏଠି ମଧ୍ୟ କିଛି କାଗଜପତ୍ର ଯାଞ୍ଚ କରୁଛନ୍ତି। ଆଉ ଜଣେ ଡେପୁଟି କମିଶନର ଅଛନ୍ତି, ତା ପ୍ରତିକ୍ରିୟା ନେବା ଯେ ପ୍ରକୃତିରେ କ'ଣ ଅଭିଯୋଗ ରହିଛି। ସାର୍, ଆପଣ କେଉଁ ଜିଲ୍ଲାରୁ ଆସୁଛନ୍ତି? ମୁଁ ବରଗଡ଼ରୁ ଆସିଛି, ଡେପୁଟି କମିଶନର ସିଟି ଏନ୍ ଜିଏସ୍ଟି ଏନ୍ଫୋର୍ସମେଣ୍ଟ ୟୁନିଟ୍ ବରଗଡ଼। ପାଞ୍ଚଟି ଜିଲ୍ଲାରୁ ପାଞ୍ଚଟି ଏନ୍ଫୋର୍ସମେଣ୍ଟ ଟିମ୍ ଆସି କରୁଛନ୍ତି, ପ୍ରକୃତ ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହିଛି, କ'ଣ ସବୁ ଯାଞ୍ଚ କରାଯାଉଛି, ଏକ କାରଣ ଏତେ ବଡ଼ ଧରଣ? ମାନେ ଆମେ ତ ପାଞ୍ଚଟା ଟିମ୍ ଆସିଛୁ। ଆମେ ବର୍ତ୍ତମାନ ଭେରିଫିକେସନ୍, ତାଙ୍କର ଯେଉଁ ଇନ୍ ଆଣ୍ଡ ଆଉଟ୍, ଯେଉଁ ଆମର ର ମେଟେରିଆଲ ଯେଉଁ ଆସୁଛି, ଫିନିସ୍ ପ୍ରଡକ୍ଟ ଯେଉଁ ବାହାରକୁ ଯାଉଛି, ତାଙ୍କର ଓଜନ ଯେଉଁଠି ୱେମେଣ୍ଟ ହେଉଛି ସେଇଟା ଭେରିଫିକେସନ୍, ତାଙ୍କର ୱେବିଲ୍, ତାଙ୍କର ଭେହିକିଲ୍ ଡିଟେଲ୍ସ, ଯାହା ଫିନିସ୍ ପ୍ରଡକ୍ଟ ତାହେଲେ ଯେଉଁ ଆମର ଜିଏସ୍ଟି ଡିପାର୍ଟମେଣ୍ଟ ତାଙ୍କର ଯେଉଁ ଅଛି ଜିଏସ୍ଟି ସେକ୍ସନ୍ରେ, ସେଠି ବି ଆମେ ଭେରିଫିକେସନ୍ କରୁଛୁ। ଆଉ ତାଙ୍କର ଆମର ଆମ ସାଙ୍ଗରେ ମାଇନିଂ ଟିମ୍ ବି ଅଛନ୍ତି ସମ୍ବଲପୁରରୁ, ତାଙ୍କର ଯେଉଁ ଫିଜିକାଲ୍ ଷ୍ଟକ୍ ର ମେଟେରିଆଲ୍ସ ଯେଉଁ ରଖିଛନ୍ତି, ସେଇଟା ବି ଆମର ତାହେଲେ ଆକ୍ଚୁଆଲ୍ ମେଜରମେଣ୍ଟ ପାଇଁ ସେମାନଙ୍କୁ ଆଣିଛୁ, ସେମାନେ ବି ଗୋଟେ ରିପୋର୍ଟ ଦେବେ। ଏଇ ଯେଉଁ ପ୍ଲାଣ୍ଟ, ଇଏ କ'ଣ ପ୍ରଡକ୍ସନ୍ କରୁଛି, କ'ଣ ର ମେଟେରିଆଲ୍ ୟୁଜ୍ କରୁଛି, ଆଉ ଫିନିସ୍ଡ ଗୁଡ୍ସ କ'ଣ ବାହାର କରୁଛି? ୟାଙ୍କ ର ମେଟେରିଆଲ୍ସ ହେଲା ମେନ୍ଲି ଆଇରନ୍ ଓର୍, ଆପଣଙ୍କର ସ୍କ୍ରାପ୍, ଆଉ ଯେଉଁ ଫିନିସ୍ ପ୍ରଡକ୍ଟ ହେଲା ଆପଣଙ୍କର ବିଲେଟ୍, ପିଲେଟ୍, ଆପଣଙ୍କର ସ୍ପଞ୍ଜ ଆଇରନ୍, ଏସବୁ ତାଙ୍କର ପ୍ରଡକ୍ସନ୍ ହେଉଛି ଫିନିସ୍ ପ୍ରଡକ୍ଟ। କିଛି ଜଣାପଡ଼ିଲାଣି ବ୍ୟତିକ୍ରମ ସେଟା କେତେ ସମୟ ଲାଗିବ? ବ୍ୟତିକ୍ରମ ତ ଜଣାପଡ଼ୁଛି, ଲେକିନ୍ ଆମେ ବର୍ତ୍ତମାନ ତ ଆସେପ୍ଟନ୍ କରିପାରିବାନି, ସବୁ ଭେରିଫିକେସନ୍ ଡକୁମେଣ୍ଟ ସବୁ ଭେରିଫାଏ ହେଲା ପରେ କ୍ରସ୍ ଭେରିଫିକେସନ୍ ପୁଣି ହେବ, ତାଙ୍କର ଯେଉଁ ଜିଏସ୍ଟି ରିଟର୍ଣ୍ଣ ସହିତ ହେଲା ପରେ ଆମେ କିଛି କହିପାରିବୁ। ସାଧାରଣତଃ ଜିଏସ୍ଟି ରେଟ୍ ଆମେ ଦେଖିଥାଉ ନିର୍ଦ୍ଦିଷ୍ଟ ଭାବେ ସମ୍ବଲପୁର ଅଫିସ୍ କରିଥାଏ ବା ଯେଉଁ ଜିଲ୍ଲାର ଅଫିସ୍ ସେଠି କରିଥାଏ, କିନ୍ତୁ ଏଠି ବ୍ୟାପକ ଭାବେ ପାଞ୍ଚଟି ଜିଲ୍ଲାର ପାଞ୍ଚଟି ଏନ୍ଫୋର୍ସମେଣ୍ଟ ଟିମ୍ ସାମିଲ ହୋଇଛନ୍ତି, କ'ଣ ଏତେ ବ୍ୟାପକତା କ'ଣ ରହିଛି? ଯେହେତୁ ଏଇଟା ଗୋଟେ ବଡ଼ ଇଣ୍ଡଷ୍ଟ୍ରି ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍, ସେଥିପାଇଁ ଟିମ୍ ଅଧିକା ଦରକାର, ଭେରିଫିକେସନ୍ ପାଇଁ ସମୟ ବି ଦରକାର, କାହିଁକି ତାଙ୍କର ଆମର ଯେମିତି ପ୍ରଡକ୍ସନ୍ ୟୁନିଟ୍ ତାଙ୍କର ହେଲା, ଲାବୋରେଟରୀ, ତାଙ୍କର ଯେଉଁ ଷ୍ଟକ୍ ଯେଉଁଠି ରହୁଛି, ତାଙ୍କର ଆଡମିନିଷ୍ଟ୍ରେସିଭ୍ ବ୍ଲକ୍, ସବୁ ଆମେ କରିବା ପାଇଁ ସୁବିଧା ପାଇଁ ଆମେ ସେଥିପାଇଁ ବେଶୀ ଲୋକକୁ ଧରିକି ଆସିଛୁ। ପୋଲିସ ପର୍ସନାଲ୍ ବି ଆମକୁ ସହଯୋଗ କରୁଛନ୍ତି, ସମ୍ବଲପୁର ଆସିଛନ୍ତି ସେମାନେ ବି। ଆଚ୍ଛା, କିଛି ଆପାତତ ପ୍ରମାଣ ଯୋଗ୍ୟ ତଥ୍ୟ ମିଳିଲାଣି କି ଜିଏସ୍ଟି ଫାଙ୍କି ସମ୍ପର୍କରେ? ନା, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ସେଟନ୍ କରିନାହୁଁ, ଯେଉଁଟା ଆମେ ହେଲେ ଆମେ ଆପଣଙ୍କୁ ଜଣାଇବୁ। ମାଇନିଂ ଅଧିକାରୀ ଯେଉଁ ଆସୁଛନ୍ତି ତାଙ୍କର ପକ୍ଷରେ, ତାଙ୍କୁ ମଧ୍ୟ ଆପଣମାନେ ସାମିଲ କରୁଛନ୍ତି, ତାଙ୍କର ଭୂମିକା କ'ଣ ମାଇନିଂ ବିଭାଗର? ମାଇନିଂ ବିଭାଗ ତାଙ୍କର ଯେଉଁ ଆମର ଫିଜିକାଲ୍ ଷ୍ଟକ୍ ଯେଉଁ ର ମେଟେରିଆଲ୍ ରହୁଛି, ସେଟାକୁ ଏକ୍ଜାକ୍ଟ କାଲକୁଲେସନ୍ ପାଇଁ ଆମେ ତାଙ୍କୁ ଡାକିଛୁ, କାହିଁକି ର ମେଟେରିଆଲ୍ସରୁ ହିଁ ଫିନିସ୍ ପ୍ରଡକ୍ଟ ହେବ, ସେଇ ପ୍ରପୋର୍ସନେଟ୍ରେ ଫିନିସ୍ ପ୍ରଡକ୍ଟ ହେବ। ଯଦି ସେଠୁ କମ୍ ହେଲା କି ଅଧିକା ହେଲା ତାହେଲେ ସେଟା ସେ ଯେତିକି ପରିମାଣର ର ମେଟେରିଆଲ୍ ସେମାନେ ଆଣୁଛନ୍ତି ସେତିକି ଆଉଟପୁଟ୍ ବା ଫିନିସ୍ଡ ଗୁଡ୍ ସେତିକି ପ୍ରଡ୍ୟୁସ୍ ହେଉଛି ନା ନାହିଁ ତାକୁ ଟାଲି କରୁଛନ୍ତି, ଟାଲି କରିବା ପାଇଁ ସେମାନେ ଡକା ହେଇଛି। ପୂର୍ବରୁ କିଛି ତଥ୍ୟ ଆପଣମାନେ ସଂଗ୍ରହ କରୁଥିଲେ ଯାହା କହୁଥିଲେ ସମ୍ବଲପୁର ଡେପୁଟି କମିଶନର? ହଁ, ଆମେ ତା ପୂର୍ବରୁ ଆମେ ଏଟା ତ ଆଜିର କାମ ନୁହେଁ, ଦୁଇ ତିନି ମାସ ହେଲା ଆମେ ତାଙ୍କର ଇଏ କରୁଥିଲୁ, ସନ୍ଦେହଜନକ କରୁଥିଲେ, ଦୁଇ ତିନି ମାସ ପୂର୍ବରୁ ଏଟା ଚାଲିଛି, ଏଟା ସମସ୍ତେ ଏଠି ଅଫିସରମାନେ ବି ଇନଭଲ୍ଭ ଅଛନ୍ତି। ଦେଖନ୍ତୁ ବର୍ତ୍ତମାନ ଚାଲିଛି ଯାଞ୍ଚ ପ୍ରକ୍ରିୟା ଚାଲିଛି ଏବଂ ସରିଲା ପରେ ଯାହା ଜଣାପଡ଼ିବ, ବିଭିନ୍ନ କାଗଜପତ୍ର ଯାଞ୍ଚ କରୁଛନ୍ତି ପାଞ୍ଚଟି ଜିଲ୍ଲାରୁ। ଜିଏସ୍ଟିର ଏନ୍ଫୋର୍ସମେଣ୍ଟ ଟିମ୍ ଆସି ସାମିଲ ହୋଇଛନ୍ତି, ମାଇନିଂ ଅଧିକାରୀ ମଧ୍ୟ ସାମିଲ ହୋଇଛନ୍ତି, କାଗଜପତ୍ର ତଦନ୍ତ କରି ଯାଞ୍ଚ କରୁଛନ୍ତି। ଯାଞ୍ଚ ପ୍ରକ୍ରିୟା ସରିଲା ପରେ କୁହାଯାଇପାରିବ ଯେ ପ୍ରକୃତରେ କ'ଣ କ'ଣ ସବୁ ଅନିୟମିତତା ରହିଛି, ଜିଏସ୍ଟି ଫାଙ୍କି ହୋଇଛି କି ନାହିଁ।